에이, 애 걸어가면 한 개 뛰어, 쫄 마을거리 뛰어. 응. 지에 প্রথমে আগକୁ আসিব না সিয়ে হি প্রথমে মরিব সেই হিসাবে আগକୁ আস ঘরে যদি তুমি নিয়া লগাইব তবে এই ঘরে মু যাই যমুনা পাখরে ছিড়া হেবি মরিবাকু পড়িলে আমি সাঙ্গ হেকি মরিবু সাঙ্গ হেকি संगीत संगीत तो घर को फेरिया कौन कहे को चाहो तुम्हें तू तू घर को फेरिया प्लीज कहीं की मु बहुत बड़ा विपद रे पड़ी छी संगीत मत तो बचा मत तो बचा बाबा मत तो बचा कौन है जी किछी नो बाबा तो फेरिया मो कथा सुन तो घर को फेरिया मो जमुना को नहीं घर को फेरिबा को चाहे मु तो सेया कहू छी कौन जदि मां को सम्मान करू थाओ ଯଦି ମାଆକୁ ଭଲ ପାଉଥାଉ ଯଦି ମା କଥାର ମୂଲ୍ୟ ଥାଏ ତୋ ପାଖରେ ତାହେଲେ ତାହେଲେ କ'ଣ ତାହେଲେ କ'ଣ ରହିଗଲ କାହିଁକି କୁହ ପ୍ରଥମେ ମୋତେ କଥା ଦେ ତୁମ କଥା ରଖିବୁ କହ ରଖିବି ଏଇ ପରିବାରରେ କେହି ରଖନ୍ତିନି ସଙ୍ଗୀତ କେହି ବୁଲି ବି ଚାହାନ୍ତିନି ସମସ୍ତେ ଅପମାନ କରନ୍ତି ଅବହେଳା କରନ୍ତି ସମସ୍ତେ ମାଆକୁ କେହି ବି ପଚାରନ୍ତିନି ସଙ୍ଗୀତ କେହି ପଚାରନ୍ତିନି କଣ ହେଇଛି ତମର ତମେ ତମେ କାନ୍ଦୁଛ କାହିଁକି ତୁ କହ ତୁ ତୁ କହ ତୁ କଥା ରଖିବୁ ତୁ କହ ସଙ୍ଗୀତ ହଁ ମୁଁ ରଖିବି ତମେ ତମେ କୁହ କ'ଣ ଚାହୁଁଛ ଯମୁନା କୁ ଘରକୁ ନେଇ ଆ ତମେ ହଁ ମୁଁ କହୁଛି ଯମୁନା କୁ ଘରକୁ ନେଇ ଆ ସଙ୍ଗୀତ ସେ ହିଁ ହବ ଏ ଘରର ବୋହୁ ଭୁଲରେ ବି କଥାଟା ଯେମିତି କେହି ନ ଜାଣିପାରନ୍ତି ନହେଲେ କିନ୍ତୁ କେହି ବି ମୋତେ ଏ ଘରେ ଆଉ ରହିବାକୁ ଦେବେନି କେବେ ବି ଭୁଲିଯିବୁନି ପ୍ରକୃତ କଥା କ'ଣ ଜାଣିଛୁ ଆମ ଘରର ବୋହୂମାନେ କଣ୍ଢେଇ ଭଳି ଅନ୍ୟ ହାତରେ ସୂତାଟା ଥାଏ ସେ ଆମକୁ ଯେମିତି ନ ଯାଏ ଆମେ ସେମିତି ନାଚୁ ମୋର ଆଉ ଯମୁନା ଭିତରେ ମୋର ଆଉ ଯମୁନା ଭିତରେ କୌଣସି ଫରକ ନାହିଁ ରେ କୌଣସି ଫରକ ନାହିଁ ସେ ଗୋଟିଏ ଝିଅ ଢୋଲ ବଜାଇ ନିଜର ସଂସାର ଚଳଉଛି ଆଉ ମୁଁ ଏ ଘରର ଗୋଟେ ବୋହୂ ହେଇ ଏଇ ସଂସାରକୁ ଚଳଉଛି ଆଉ ଦେଖ ନା ତାର କୌଣସି ସମ୍ମାନ ଅଛି ନା ମୋର କୌଣସି ସମ୍ମାନ ଅଛି ଆମ ପରିବାରରେ କୌଣସି ବୋହୂର କିଛି ସମ୍ମାନ ନାହିଁ ରେ ଜଷ୍ଟ ଆମେ ଅଛୁ ବହୁ ଦରକାର ସେଥିପାଇଁ ଚିନ୍ତା କରନି ତମ ଆଶୀର୍ବାଦ ମୋ ଉପରେ ଅଛି ମାନେ ମୁଁ ନିଶ୍ଚୟ ଯମୁନାକୁ ଫେରେଇ ଆଣିବି ଚିନ୍ତା କରନି ତମେ
दादा कौन आउ के ही भी मते अटके परिबेनी काई के फोन करथला ना ना मु बुझी पारुनी के ही अटके परिबेनी माने माने मु त घर को फेरिबी किंतु सांगरे जमुना को नेकी फेरिबी हेलो भाई को दे केवल जी सार्थक रे जी भाई पाप एबे डाउनलोड करंतु।